ଦେଖନ୍ତୁ ମ୍ୟାଚ୍ ଯେତିକି ପାଖି ଆସୁଛି ସେହି ଅନୁପାତରେ ଲୋକଙ୍କ ଭିତରେ କ୍ରିକେଟ୍ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ବଢ଼ି ବଢ଼ି ଯାଉଛି। ଯଦି ମୁଁ କହିବି ତେବେ ଭୁବନେଶ୍ୱର ମେଫେୟାର ହୋଟେଲରୁ ଠିକ୍ 9:30 ସମୟରେ ଭାରତୀୟ ଖେଳାଳି ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମ୍କୁ ଯିବେ। ମୋ କ୍ୟାମେରା ପର୍ସନ୍ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ ଯେଭଳି ଭାବେ କ୍ରିକେଟ୍ ପ୍ରେମୀଙ୍କ ଭିତରେ ଯେଉଁ ଉତ୍କଣ୍ଠା ତ ନିଶ୍ଚିତ ଭାବେ ରହିଛି, କିନ୍ତୁ ସୁରକ୍ଷା ଦୃଷ୍ଟିକୁ ଯଦି କହିବି ତେବେ ନିଶ୍ଚିତ ଭାବେ ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିବେ ଭୁବନେଶ୍ୱର ହୋଟେଲ ମେଫେୟାରରେ ବର୍ତ୍ତମାନ ଭାରତୀୟ ଟିମ୍ ଯେତେବେଳେ ନେଟ୍ ପ୍ରାକ୍ଟିସ୍ ପାଇଁ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ୍ ବାହାରିବେ, ତାଙ୍କ ଏସ୍କର୍ଟ ଟିମ୍ ଦେଖିପାରୁଛନ୍ତି, ଯେଉଁ ଏସ୍କର୍ଟ ଟିମ୍ରେ ବର୍ତ୍ତମାନ 5-6 ଗାଡ଼ି ବର୍ତ୍ତମାନ ରହିଛି, ଯେଉଁ ଗାଡ଼ି ବର୍ତ୍ତମାନ ଏସ୍କର୍ଟ ଟିମ୍ ପହଞ୍ଚିବ ପାହାଡ଼ ପର୍ଯ୍ୟନ୍ତ ପହଞ୍ଚିବ। ପାହାଡ଼ରୁ ପୁଣି ଥରେ ଗୋଟିଏ ଟିମ୍ ଯେଉଁମାନେ ଅଛନ୍ତି କଟକର ପୋଲିସ ଟିମ୍ ଅଛନ୍ତି, ସେମାନେ ତାଙ୍କୁ ବାରବାଟୀ ଷ୍ଟାଡିୟମ୍କୁ ନେବେ। ଇଏ ହେଉଛି ଭାରତୀୟ କ୍ରିକେଟ୍ ଟିମ୍ ଯେଉଁମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ବାହାରିବେ ତାଙ୍କର ସୁରକ୍ଷା। ଯଦି କହିବି ତେବେ 1:30 ସମୟରେ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ବାହାରିବେ ନେଟ୍ ପ୍ରାକ୍ଟିସ୍ ପାଇଁ। ଯଦି କହିବି ତ ସୁରକ୍ଷା ତ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଦେଖିବା ଯଦି କ୍ରିକେଟ୍ ପ୍ରେମୀଙ୍କ ଭିତରେ ନିଶ୍ଚିତ ଭାବେ ଗୋଟେ ଉତ୍ସାହ ରହିଛି କିଭଳି ଭାବେ ସେମାନେ ଭାରତୀୟ ଟିମ୍ ଯେତେବେଳେ ବାହାରିବେ ଏଠୁ ତାଙ୍କର ଗୋଟିଏ ଗୋଟିଏ ଝଲକ ଦେଖିବା ପାଇଁ କିଭଳି ଭାବେ ମେଫେୟାର ହୋଟେଲ ସାମ୍ନାରେ ଦେଖନ୍ତୁ ଛୋଟ ଛୁଆଠୁ ଆରମ୍ଭ କରି କ୍ରିକେଟ୍ ପ୍ରେମୀଙ୍କ ଭିତରେ ଖଚାଖଚ ଭିଡ଼ ଲାଗିଛି। ଯେତେବେଳେ ବିରାଟ କୋହଲି ଆସୁଛନ୍ତି ଏବଂ ତାଙ୍କର ଯେଉଁମାନେ ଫେଭରାଇଟ୍ ଅଛନ୍ତି ଖେଳାଳି ଅଛନ୍ତି ତାଙ୍କର ଗୋଟେ ଗୋଟେ ଝଲକ ଦେଖିବା ପାଇଁ ବର୍ତ୍ତମାନ ଆସିଛନ୍ତି ବର୍ତ୍ତମାନ ହୋଟେଲ ମେଫେୟାର ପାଖରେ। ଯଦି ଯେହେତୁ ଆପଣ ଦେଖିବେ ଭାରତୀୟ ଖେଳାଳି ଭିତରେ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ଶ୍ରେୟାସ ଆୟାର ଏବଂ ରିଷଭ ପନ୍ତ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ମହମ୍ମଦ ସାମି, କୁଲଦୀପ ଯାଦବଙ୍କ ଭଳି ବୋଲର ମଧ୍ୟ ଅଛନ୍ତି, ସେ ଯେଉଁମାନେ ଭାରତୀୟ ଖେଳାଳିଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଫେଭରାଇଟ୍, ସେମାନଙ୍କୁ ଦେଖିବା ପାଇଁ ଗୋଟେ ଗୋଟେ ଟିମ୍ ମୋତେ ଆସି ପହଞ୍ଚନ୍ତି। ପଚାରି ବୁଝିବା ଭାଇନା କିଭଳି ଦେଖୁଛନ୍ତି ବାରବାଟୀ ମ୍ୟାଚ୍? ତ ନିଶ୍ଚିତ ଭାବେ ବଡ଼ ଗୋଟେ ମହା ଲଢ଼େଇ ହେବ, କିନ୍ତୁ ଆପଣମାନେ ଏବେ ଏଇଠି କାହିଁକି ଆସୁଛନ୍ତି? ପ୍ଲେୟର୍ ଟିକେ ଝଲକ ଦେଖିବୁ ଆମେ, ଆଉ ଟିକେ ତାଙ୍କୁ ହାଇ ହାଲୋ କରିବୁ ପ୍ଲେୟର୍ସକୁ, ତମେ ଟିକେ ଦେଖିବି ଭଲ ଲାଗିବ ସକାଳୁ। ଆମେ କଟକରୁ ମୁଁ ଆସିଛି ଅବିକା ଦେଖିବା ପାଇଁ। ଓକେ, ମ୍ୟାଚ୍ ଦେଖିବେ? ମ୍ୟାଚ୍ ଦେଖିବି, ମ୍ୟାଚ୍ ଦେଖିବେ ଏବଂ ଏଇଠୁ ମଧ୍ୟ ଗୋଟେ ଝଲକ ଦେଖିବା ପାଇଁ। କେଉଁଠୁ ଆସୁଛନ୍ତି ସାର? ଏଠୁ ମୁଁ ବି କଟକରୁ ଆସିଛି ପ୍ଲେୟାର୍ଙ୍କୁ ଟିକେ ଦେଖିବା ପାଇଁ। ବିରାଟ କୋହଲି। ଓକେ, ବିରାଟ ତ ବର୍ତ୍ତମାନ ଫର୍ମ ନାହାନ୍ତି, ବାରବାଟୀ ମ୍ୟାଚ୍ ନିଶ୍ଚୟ ଫର୍ମ ବ୍ୟାକ୍ କରିବେ। ତିନୋଟି ମ୍ୟାଚ୍ ହେଇଛି ୱେଷ୍ଟଇଣ୍ଡିଜ୍ ସହିତ, ଭାରତୀୟ ତିନୋଟି ମ୍ୟାଚ୍ ହେଇଛି ବାରବାଟୀ ଷ୍ଟାଡିୟମ୍ରେ, ସବୁ ମ୍ୟାଚ୍ରେ ଭାରତ ଜିତିଛି, ଏଥର କ'ଣ ଦେଖୁଛନ୍ତି? ଡେଫିନେଟଲି ଦିସ୍ ଟାଇମ୍ ଅଲସୋ ଇଣ୍ଡିଆ ୱିନ୍ ଦ ମ୍ୟାଚ୍। ଓକେ ଓକେ, କିଏ ଭଲ ସ୍କୋର କରିବ ଭାବୁଛନ୍ତି? ଇନଫ୍ୟାକ୍ଟ ବିରାଟ କୋହଲି ୱିଲ୍ ରିଟର୍ନ ଟୁ ଦ ଫର୍ମ ଆଣ୍ଡ ସିନ୍ସ ଲାଷ୍ଟ ଟୁ ମ୍ୟାଚ୍ ହି ହାଜ୍ ନଟ୍ ଗିଭେନ୍ ଗୁଡ୍ କ୍ରିକେଟ୍ ଆଜ୍ ପର୍ ହିଜ୍ ଷ୍ଟାଚର୍ ଇନ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍, ବଟ୍ ୱି ହୋପ୍ ଅଲ୍ ଅଫ୍ ଅସ୍ ହୋପ୍ ହୁ ହାଭ୍ ଗ୍ୟାଦର୍ଡ ଟୁ ସି ଦ ଗ୍ଲାନ୍ସ ଅଫ୍ ଆୱାର ଫେଭରାଇଟ୍ କ୍ରିକେଟର୍ସ ବିରାଟ କୋହଲି ଆଣ୍ଡ ଅଲ୍ ଅଫ୍ ଦେମ୍ ମଷ୍ଟ ଗିଭ୍ ଦ ଗୁଡ୍ ଫର୍ମାଟ୍ ଅଫ୍ ଦ କ୍ରିକେଟ୍। ବୋଲର ମାନେ ଭଲ ବୋଲିଂ କରିବେ, ଇନଫ୍ୟାକ୍ଟ ବୋଲର ମାନେ ଭଲ ବୋଲିଂ କରିବେ, କିନ୍ତୁ ଆମର ଯେଉଁ କଟକ ବାରବାଟୀ ଷ୍ଟାଡିୟମ୍ଟା ସେଇଟା ଇନଫ୍ୟାକ୍ଟ ବ୍ୟାଟ୍ସମ୍ୟାନ୍ଙ୍କୁ ଜେନେରାଲି ସୁହାଏ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଗୋଟେ ଗୋଟେ ଝଲକ ଦେଖିବା ପାଇଁ ଯେଉଁମାନେ ଫେଭରାଇଟ୍ ଅଛନ୍ତି କ୍ରିକେଟ୍ ପ୍ରେମୀଙ୍କ ଭିତରେ ନିଶ୍ଚିତ ଭାବେ ଝଲକ ରହିଛି। ଏପଟେ ଆପଣ ଦେଖିବେ ଯଦି ସୁରକ୍ଷା କଥା କହିବି ତେବେ ପାଖାପାଖି ଭୁବନେଶ୍ୱର ହୋଟେଲ ମେଫେୟାର ଭିତରେ ତାଙ୍କ ରହିବାଠୁ ଆରମ୍ଭ କରି ଯେତେବେଳେ ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେ, ଯେଉଁ ଯେଉଁ ରୁଟ୍ ଦେଇକି ଯିବେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ପହଞ୍ଚିବେ, ସେସବୁ ରୁଟ୍ରେ ମଧ୍ୟ ବିଭିନ୍ନ ଜାଗାରେ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି, ପୋଲିସ ବ୍ୟାରିକେଡ୍ ଭିତରେ ସେମାନେ ତାଙ୍କ ଏସ୍କର୍ଟକୁ ଏସ୍କର୍ଟ କରି ତାଙ୍କୁ ନିଆଯିବ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଏସ୍କର୍ଟ ଗାଡ଼ି ଆପଣ ଦେଖନ୍ତୁ ବର୍ତ୍ତମାନ ଯେହେତୁ ପାଖି ସମୟ ପାଖି ଆସିଲାଣି ଭାରତୀୟ ଟିମ୍ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ ପାଇଁ ବାହାରିବେ ଷ୍ଟାଡିୟମ୍କୁ ଯିବେ, ସେଥିପାଇଁ ଦେଖନ୍ତୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକାରୀମାନେ ଆସି ପହଞ୍ଚନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ଆସି ପହଞ୍ଚନ୍ତି, ସେମାନେ ବର୍ତ୍ତମାନ ବାହାରିବେ ନେଟ୍ ପ୍ରାକ୍ଟିସ୍ ପାଇଁ। ନେଟ୍ ପ୍ରାକ୍ଟିସ୍ରେ ଯେହେତୁ ଅତି ଆସନ୍ତାକାଲି ଗୋଟେ ମହା ଲଢ଼େଇ ଅଛି, ତ ତା ପୂର୍ବରୁ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ଯାହା ସୂଚନା ମିଳିଛି କି ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ଠିକ୍ 1:30 ସମୟରେ ସେମାନେ ମଧ୍ୟ ନେଟ୍ ପ୍ରାକ୍ଟିସ୍ ପାଇଁ ବାହାରିବେ। ତେବେ ପ୍ରବୀର, ଯାହା ଆପଣ କ୍ରିକେଟ୍ ପ୍ରେମୀମାନେ ଯେଉଁମାନେ ଅପେକ୍ଷା କରିଛନ୍ତି ଖେଳାଳିମାନଙ୍କର ଗୋଟେ ଝଲକ ଦେଖିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ତେବେ ସେମାନଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯଦିଓ ବିରାଟଙ୍କଠୁ ଅନେକ ଆଶା ରହିଛି କ୍ରିକେଟ୍ ପ୍ରେମୀମାନଙ୍କର, ଏବଂ ଏଥରକ ବାରବାଟୀରେ କେତେ ସ୍କୋରିଂର ସେମାନେ ଆଶା ରଖିଛନ୍ତି, କେତେ ସ୍କୋରିଂର ସେମାନେ ଏକ୍ସପେକ୍ଟେସନ୍ ରହିଛି ସେମାନଙ୍କର? ଯଦିଓ ଯଦି ଆମେ ଇତିହାସକୁ ଯିବା ତେବେ 300 ଉପରକୁ ମଧ୍ୟ ସ୍କୋରିଂ କରିଥିଲା ଇଣ୍ଡିଆ। ଦେଖନ୍ତୁ ଯେତେବେଳେ ଇତିହାସ ଯଦି କଥା କହିବା ତେବେ 1994, 2007 ଏବଂ 2011 ତିନୋଟି ଯାକ ଯେଉଁ ମ୍ୟାଚ୍ ହେଇଥିଲା, ତିନୋଟି ଯାକ ମ୍ୟାଚ୍ରେ ମଧ୍ୟ ବିଶାଳ ସ୍କୋର୍ରେ ଭାରତ ଜିତିଥିଲା, ତ ଆଜିର ମ୍ୟାଚ୍ ଆସନ୍ତାକାଲିର ମ୍ୟାଚ୍ କ'ଣ ହେବ, ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ଆଶା ରଖିଛନ୍ତି ଆମ କ୍ରିକେଟ୍ ପ୍ରେମୀମାନେ, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା, ଯେହେତୁ କ୍ରେଜ୍ ଯେତିକି ବଢ଼ୁଛି, ଉତ୍କଣ୍ଠା ସେତିକି ବଢ଼ୁଛି, ପଚାରି ବୁଝିବା କେତେ ଉତ୍କଣ୍ଠା ରହିଛି। ଭାଇନା ଦେଖିବେ ଆପଣ ଯଦି ବାରବାଟୀ ଷ୍ଟାଡିୟମ୍ କଥା କହିବି, ତିନୋଟି ମ୍ୟାଚ୍ରେ ଇଣ୍ଡିଆ ଜିତିଛି, ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ କେତେ ସ୍କୋର୍ ଆପଣ ଭାବୁଛନ୍ତି?
ଏହି ସବୁ ଏହି ପିଚ୍ରେ ବାରବାଟୀ ପିଚ୍ରେ ପ୍ରାୟତଃ 200-250 ଭିତରେ ସ୍କୋର ରହେ। ଏଇଟା ବୋଲିଂ ପିଚ୍ ସବୁବେଳେ ସାବ୍ୟସ୍ତ ହୋଇଆସିଛି, ତେଣୁକରି ମୁଁ ଭାବୁଛି ଏଇଟା ଲୋ ସ୍କୋରିଂ ମ୍ୟାଚ୍ ହେଲେ ବି ବହୁତ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହେବ। ବିରାଟ କୋହଲି ରୋହିତ ଶର୍ମା ସେଞ୍ଚୁରି ମାରିବେ ବୋଲି ଆଶା। 300 ସ୍କୋର ମଧ୍ୟ ଇତିହାସ ହୋଇଛି। ମୋତେ ଗୋଟେ ଦୁଃଖ ଲାଗୁଛି, ମୁଁ ବହୁତ ଦୂରରୁ ଆସିଥିଲି, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିଥିଲି। ବଲାଙ୍ଗୀରୁ ଆସ ସାର୍, ମ୍ୟାଚ୍ ଦେଖିବନି କି? ଟିକେଟ୍ ନ ମିଳିଲା ସାର୍, ଟିକେଟ୍ ମିଳିଲାନି। ଏଠି ଆପଣ ଦେଖି ଦେଖି ଯିବେ ସାର୍, ସାର୍ ବଲାଙ୍ଗୀରୁ ଆସିଛନ୍ତି ଟିକେଟ୍ ନ ମିଳିବାରୁ ବର୍ତ୍ତମାନ ନିଜ ଫେଭରେଟ୍ କ୍ରିକେଟ୍ ପ୍ଲେୟାର୍ଙ୍କୁ ଏଠି ଦେଖିବା ପାଇଁ ସେମାନେ ଆଶା ରଖିଛନ୍ତି। ମାନେ କ'ଣ ଦେଖୁଛନ୍ତି, ସ୍କୋର କେତେ ହେବ ବୋଲି ଆଶା ରଖିଛନ୍ତି? 300 କ୍ରସ୍ କରିବେ ବୋଲି ମୋର ଆଶା। କିଏ ଭଲ ଖେଳିବ ବୋଲି ଭାବୁଛନ୍ତି? ରୋହିତ ଶର୍ମା। ରୋହିତ ଶର୍ମା ତ ବର୍ତ୍ତମାନ ଫର୍ମରେ ଫର୍ମରେ ଅଛନ୍ତି। ରାହୁଲ ପୁଣି ତ ସେଞ୍ଚୁରି କରିବେ ଭାବୁଛନ୍ତି? ହଁ ଦେଖିପାରୁଛନ୍ତି, ଇଏ ହେଉଛି କ୍ରିକେଟ୍ ଫ୍ୟାନ୍ଙ୍କ ଭିତରେ ଯେଉଁ ଆଶା ରହିଛି ଯେ ପ୍ରକୃତରେ ଯେହେତୁ ପୂର୍ବରୁ 3 ଯାକ ମ୍ୟାଚ୍ରେ ଇଣ୍ଡିଆ ଭଲ ସ୍କୋର କରିଥିଲା, ତ ଏହି ମ୍ୟାଚ୍ରେ ମଧ୍ୟ ଗୋଟେ ଭଲ ସ୍କୋର କରିବ। ପୂର୍ବରୁ ଆପଣ ଦେଖିବେ ଧୋନି ବାହିନୀ ମଧ୍ୟ ଭଲ ସ୍କୋର କରିଥିଲେ, ତେଣୁ ବର୍ତ୍ତମାନ ଯିଏ ରହିଛନ୍ତି କୋହଲିଙ୍କ ଟିମ୍ରେ, କୋହଲିଙ୍କ ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ଭଲ ସ୍କୋର କରିବେ ଏବଂ ଇଣ୍ଡିଆ ପୁଣି ଥରେ ଏଠି ଜିତିବ। ଆଉ ଗୋଟେ ଭଲ ଗୋଟେ ମ୍ୟାଚ୍ ଦେଖିବାକୁ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ ମଧ୍ୟ କ୍ରିକେଟ୍ ପ୍ରେମୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଅପେକ୍ଷା କରିଛନ୍ତି କ୍ରିକେଟ୍ ପ୍ରେମୀମାନେ। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦେଖନ୍ତୁ ଗୋଟିଏ ଝଲକ ଦେଖିବା ପାଇଁ ଖେଳାଳିମାନଙ୍କର ମେଫେୟାର ହୋଟେଲ୍ରେ କେଉଁଭଳି ଭାବରେ ଯେଉଁ କ୍ରିକେଟ୍ ପ୍ରେମୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସେପଟେ ନେଟ୍ ପ୍ରାକ୍ଟିସ୍ରେ ମଧ୍ୟ ଦେଖିବା ପାଇଁ ଅନେକ କ୍ରିକେଟ୍ ପ୍ରେମୀ ଷ୍ଟାଡିୟମ୍ରେ ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ମେଫେୟାର ହୋଟେଲ୍ ପରିସରରେ କିଭଳି ଭାବରେ ସ୍ଥିତି ଥିଲା।